ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଶ୍ରୀ ଜଗନ୍ନାଥ। ଓଡ଼ିଆ ଜାତି ଯେଉଁ ଠାକୁରଙ୍କୁ ଗର୍ବର ସହ ଇଷ୍ଟ ଦେବତା କହେ, ସେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ଭକ୍ତର ଭାବ ବୁଝିପାରୁଥିବା ଭାବ ବୁନିଆଦିଆ ଠାକୁର ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ରତ୍ନ ସିଂହାସନରୁ ଶରଧାବାଲିକୁ ଓହ୍ଲାଇ ଆସନ୍ତି। ଯାହା ପାଖରେ ଦୁଇ ହାତ ଟେକି ଖୋଲା ହୃଦୟରେ ଭାବ, ଭକ୍ତି ଓ ବିଶ୍ୱାସର ସହ ନିଜକୁ ସମର୍ପଣ କରିଥିଲେ, ସେ ତାର ସମସ୍ତ ବାଧା ବିଘ୍ନକୁ ଦୂର କରିଥାନ୍ତି। ଠିକ୍ ସେହିପରି ଧରାପୃଷ୍ଠରେ ଧର୍ମର ବିନାଶ ଓ ଅଧର୍ମର ପାପ ବଢ଼ି ଚାଲିଲେ ଧର୍ମ ରକ୍ଷା ପାଇଁ ସେ ଅନେକ ଅବତାର ନେଇଥାନ୍ତି। ଜୟ ଶ୍ରୀ ଜଗନ୍ନାଥ। କାଳିଆଳନ ବେଶ ପ୍ରଭୁଙ୍କ ଦୁର୍ନୀତିର ନିବାରଣ ଓ ଶକ୍ତିର ଦିବ୍ୟ ପ୍ରତୀକ। ଲକ୍ଷ୍ମୀନାରାୟଣ ବେଶ ସମୃଦ୍ଧି ଓ କଲ୍ୟାଣର ଦିବ୍ୟ ପ୍ରତୀକ। ବେଶ ପ୍ରଭୁଙ୍କ ଦୀନତା, ଜ୍ଞାନ ଓ ଭକ୍ତି ପ୍ରତି ଦୟାର ପ୍ରତୀକ। ରାଧା ଦାମୋଦର ବେଶ ପ୍ରଭୁଙ୍କ ପ୍ରେମ, ଭକ୍ତି ଓ ଦେବୀ ରାଧାଙ୍କ ସହ ଦିବ୍ୟ ସମ୍ପର୍କର ପ୍ରତୀକ। ଧଡ଼କ ଉତ୍ତରୀ ବେଶ ପ୍ରଭୁଙ୍କ ଦୁଃଖ, ଭକ୍ତର ପ୍ରତୀକ୍ଷା ଓ କୃପାର ଦିବ୍ୟ ଦର୍ଶନ। ବଣଭୋଜି ବେଶ ପ୍ରଭୁଙ୍କ ସହଜତା, ଭକ୍ତି ଓ ପ୍ରକୃତି ସହ ସମ୍ବନ୍ଧର ପ୍ରତୀକ। ଚାଚେରୀ ବେଶରେ ପ୍ରଭୁଙ୍କ ଆନନ୍ଦ ଉତ୍ସବ ଓ ଶ୍ରାବଣ ମାସର ଉଲ୍ଲାସର ପ୍ରକାଶ। ପଦ୍ମ ବେଶ ପ୍ରଭୁଙ୍କ କମଳ ରୂପର ସୌନ୍ଦର୍ଯ୍ୟ ଓ ଦିବ୍ୟ ଶୋଭାର ପ୍ରତୀକ। ପ୍ରଳମ୍ବାସୁର ବଧ ବେଶ ପ୍ରଭୁଙ୍କ ଦୁର୍ବଳତା ବିନାଶ ଓ ଧର୍ମର ସୁରକ୍ଷାରେ ଦିବ୍ୟ ପ୍ରତୀକ। ଚନ୍ଦନ ଲାଗି ବେଶ ପ୍ରଭୁଙ୍କ ଶୀତଳତା, ପବିତ୍ରତା ଓ ଭକ୍ତିର ଦର୍ଶନ ଦେଖାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନଅଟି ଅଙ୍ଗରେ ସୁଶୋଭିତ କରି ଦର୍ଶନ କରାଯାଉଥିବା ଦିବ୍ୟ ବେଶ। ଶ୍ରାଦ୍ଧ ବେଶ ପ୍ରଭୁଙ୍କ ଭକ୍ତି, ସମ୍ମାନ ଓ ପବିତ୍ରତାର ସମର୍ପଣ। ଲକ୍ଷ୍ମୀ ନୃସିଂହ ବେଶ ଭକ୍ତଙ୍କ ରକ୍ଷା ଓ ଶାନ୍ତିର ଦିବ୍ୟ ସନ୍ଦେଶ। ଗଜ ଉଦ୍ଧାରଣ ବେଶ ପ୍ରଭୁଙ୍କ ଶକ୍ତି, ଶୌର୍ଯ୍ୟ ଓ ଶୋଭାର ଅଦ୍ଭୁତ ପ୍ରତିଫଳ। ବାଙ୍କଚୂଡ଼ା ବେଶ ପ୍ରଭୁଙ୍କ ସ୍ୱର ଓ ଦିବ୍ୟ ଶକ୍ତିର ପ୍ରତୀକ। କୃଷ୍ଣ ବଳରାମ ବେଶରେ ପ୍ରଭୁଙ୍କ ଭ୍ରାତୃପ୍ରେମ ଓ ଦିବ୍ୟ ଲୀଳାର ଦର୍ଶନ। ଘୋଡ଼ା ଲାଗି ବେଶ ପ୍ରଭୁଙ୍କ ସୁର ଓ ଶକ୍ତିଶାଳୀ ରୂପର ବେଶ। ମକର ବାହିନୀ ବେଶ ପ୍ରଭୁଙ୍କ ଦୁର୍ଲଭ ଓ ଭୟଙ୍କର ରୂପର ଦିବ୍ୟ ପ୍ରତୀକ। ନାଗାର୍ଜୁନ ବେଶ ପ୍ରଭୁଙ୍କ ଦୁର୍ଲଭ ଓ ଅଲୌକିକ ରୂପର ଶ୍ରେଷ୍ଠ ଦର୍ଶନ। ଆଡ଼କିଆ ବେଶ ପ୍ରଭୁଙ୍କ ଭକ୍ତି, ଆନନ୍ଦ ଓ ଉତ୍ସବ ରୂପର ପ୍ରଦର୍ଶନ। ସୁନା ବେଶ ପ୍ରଭୁଙ୍କ ଗହଣ ସୁନାର ଶୋଭା ଓ ଦିବ୍ୟ ଐଶ୍ୱର୍ଯ୍ୟର ପ୍ରତୀକ। ବଡ଼ସିଂହାର ବେଶ ପ୍ରଭୁଙ୍କ ଭବ୍ୟ ଶୋଭା, ସମ୍ପୂର୍ଣ୍ଣ ରୂପ ଓ ଦିବ୍ୟ ଶକ୍ତିର ପ୍ରତୀକ।